ଜଳମଧର ମୋହରିଆ ପଦମପୁରରେ ମହାରା ଘରେ ଓଡ଼ିଆ ସାଇକେ ମତେ ନାଇଁ ଲାଗେ ଡର ଅନୁଗୁଳ ଚଣ୍ଡିଖୋଲା ପଦମପୁରଣ ଜଳନ୍ଧର ମୋହରିଆ ଗୀତ ଗାଉଅଛି କିଏ କ'ଣ କରୁଛି ମାନ ସ୍କୁଲ ଓଡ଼ିଆରେ ବି ଗାଇବି ହିନ୍ଦୀରେ ବି ଗାଇବି କାହିଁକି ମାରିବ ଆଜ୍ଞା ଆପଣ ମତେ କାହିଁକି ମାରିବ ତୋର ଲାଗି ମାନିସରେ ମାଗ ଯାଉଅଛି ମୁଇଁ ତ ଗୀତ ମୋର ସଜନିମିତ ଡାଙ୍ଗ ସୋରଡ଼ାରେ ଅଛି ମାଣିସରୀ ମା ହନୁମତପୁରରେ ଅଛି ମାଣିସରୀ ମା ତାର ଲାଗି ଗାଉଛି ଗୀତ ଏ ଭାଇ ମୋର ଗୀତ ତ ଶୁଣ ତ